ଆଜ୍ଞା ଜାଣିଛନ୍ତି, ମାନେ ଭାବନ୍ତୁ 2023ରେ ଯଦି ମୁଁ ଆପଣଙ୍କୁ କହିବି ଆପଣ ମୋବାଇଲ ଧରିବେନି, କ'ଣ କହିବେ? ରହିପାରିବେ? ଆପଣଙ୍କୁ କହିବି କୌଣସି ଇଣ୍ଟରନେଟ୍ ୟୁଜ୍ କରିବେନି, ମୁଁ ତ ପୁରା ମର ଯାଏଗା। ଆପଣଙ୍କୁ କହିବି ଆପଣଙ୍କ ଘରର ସବୁ ନାଇନ୍ ଫାଇନ୍ କାଟିଦେବି, କୌଣସି ବ୍ୟାଟେରୀ ଫ୍ୟାଟେରୀ ରହିବନି କି ସୋଲାର ଫୋଲାର ରହିବନି, ଆପଣ କେତେ ଘଣ୍ଟା ରହିପାରିବେ? ଠିକ ଦୁଇ ତିନି ଘଣ୍ଟା ପରେ ବୋଉଲ ବାପାଲ ହୋଇକି ଇଣ୍ଡିଆ ଗୁରାଳି ଛାଡ଼ିବେ ଯେ ବାୟା ହେଇଯିବେ, ଇଲେକ୍ଟ୍ରି ଅଫିସ ପୁରା ଗାଁଟା ସାରା ଦୌଡ଼ିଯିବେ, ସତେ କି ନା? ଭାବନ୍ତୁ ଆଜିକା ଡେଟ୍ରେ ଏମିତି ବି ଲୋକ ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ଜୀବନରେ ବିଜୁଳି ବିଦ୍ୟୁତ କିଅଣ ଇଲେ ଜୀବନରେ ଜାଣିବି ନାହାନ୍ତି, ବିଶ୍ୱାସ ହଉନି। ଆରେ ଆମ ସ୍ମାର୍ଟ ସିଟି, ଯେଉଁଟାକୁ ସ୍ମାର୍ଟ ସିଟି କରିବା ପାଇଁ ଲୋକ ଏମିତି ହାଉ ହାଉ ହଉଥିଲେ, ଆମ ସ୍ମାର୍ଟ ସିଟି ପାଖାପାଖି ଗାଁ ମାନେ ଆମ ରାଉରକେଲା ପାଖରେ ଥିବା ଗୋଟେ ଗାଁ, ଗୋଟେ ଗାଁ କି ଅଣବା, ତିନିଟା ଗାଁ, ତିନିଟା ଗାଁର ଲୋକମାନେ ଜୀବନରେ କେବେ ବିଜୁଳି ଦେଖିନାହାନ୍ତି, ଆଉ ତାଙ୍କ ପାଖରେ ଆଉ ସୁବିଧା କିଅଣ ପହଞ୍ଚୁଥିବ ସେଆଡ଼େ ଗୋଟେ ଭାବି ଦିଅନ୍ତୁ। ଆପଣ କିଅଣ ଭାବିଲେ ବିଜୁଳି ଆଲୁଅ ଜୀବନ କାଳରେ ଦେଖିନାହାନ୍ତି ବୋଇଲେ ଏଇଟା ଅପହଞ୍ଚ ଏରିଆ, ନାଇଁ ବା, ଜଷ୍ଟ 2 କିଲୋମିଟର ପରେ ବିଜୁଳି ଅଛି, କିନ୍ତୁ ସେଇ ଜାଗାରେ ଆଜୀବନ କେବେ ବିଜୁଳି ନାହିଁ, ଆଉ ଅନ୍ୟ ସୁବିଧା ଗୁଡ଼ା ତ ଭାବି ଦିଅନ୍ତୁ, ଆଉ ବିଶ୍ୱାସ ହଉନି। ଆଉ ନାହାନ୍ତି ମୋ ସାଙ୍ଗରେ, ଆଉ ନାହାନ୍ତି ପିଲାମାନେ ପାଠ ପଢ଼ୁଛନ୍ତି ଦେଖିଏ, ଦେଖିଲେ ଟି ଆପଣ କହିବେ ଚାନ୍ଦିନୀ ଗୋଟେ ତୁଚ୍ଛାଟାରେ ରଡ଼ି ପକଉଛି, ନାଇଁ ପଳେଇଥିବ ତାଙ୍କେ ପିଲାମାନେ ବସିକି ସେ ଡିବିରେ ନଗିକି ପାଠ ପଢୁଥିବେ, ହଁ ସବୁଦିନ ସେ କେନାଲକୁ ଗାଧିବାକୁ ଯାଉଛୁ। ମାଗିଲୋ ତମର, ତମେ ଯୋଉ ପାଠ ପାଠ ପଢୁଛ ତମର ବିଜୁଳି ଆଲୁ ଅଛି? ମୁଁ ତ ଜନ୍ମରୁ ଦେଖିନି, ଆମେ ଡିବ୍ରି ବତୀ ଜଳେଇକି ପାଠ ପଢୁଛୁ। କ୍ଲିୟର? ମୁଁ ତ ଜନ୍ମରୁ ଦେଖିନି, ଆମେ ଡିବ୍ରି ବତୀ ଜଳେଇକି ପାଠ ପଢୁଛୁ। ଆଉ ଆସନ୍ତୁ ଭାବିବେ ଛୁଆଙ୍କୁ ମୁଁ ଶିଖେଇ ଦେଇଛି, କାରଣ ଛୁଆମାନେ ତ ମୋର ସାଙ୍ଗ, ତାଙ୍କେ ମୋ କଥାରେ ପଡ଼ି କହିଦେଇଥିବେ, ଆଉ ମାଉସୀ କହିବେ ମାଉସୀ ଆସ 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 ଶୁଣ, କରେଣ୍ଟ ପାଣି ନାହିଁ ତ ଆମେ ତ ଏଇ ଗାଁର ଝିଅ ନୁହଁ, ବୋହୂ ହେଇକି ଯେବେଠୁ ଆସିଲୁ ଆମେ କେବେ ବି ଏଠି ଲାଇନ୍ ଦେଖିନୁ କି ପାଣି ବି ନଥିଲା, ପାଣି କେତେ କରିକି କେତେ ଦୌଡ଼ିକି ଗୋଟେ ଦୁଇଟା ଟ୍ୟୁବୱେଲ୍ ଦେଇଛନ୍ତି। ମାଉସୀ ତମେ କାଇଁ ବୋହୁ ହେଇକି ଆସୁଥିଲ, ତମେ ତମ ଘରୁ ପଳା, ସରକାର ଏହା ଚାହୁଁଛନ୍ତି ସେଇଠି ତମମାନେ କିଏ ରୁହନି, କି ଭାବିଛନ୍ତି ତମେ ଏଠି ବଣ ଜଙ୍ଗଲରେ କିଏ ପଡ଼ିଛ, ସେ ଭୂତ କି ରାକ୍ଷସ ତମକୁ ଟେକି ନେଲେ ତାଙ୍କେ କିଛି ଯାଉନି। କରେଣ୍ଟ ପାଣି ନାହିଁ ତ ଆମେ ତ ଏଇ ଗାଁର ଝିଅ ନୁହଁ, ବୋହୁ ହେଇକି ଯେବେଠୁ ଆସିଲୁ ଆମେ କେବେ ବି ଏଠି ଲାଇନ୍ ଦେଖିନୁ କି ପାଣି ବି ନଥିଲା, ପାଣି କେତେ କରିକି କେତେ ଦୌଡ଼ିକି ଗୋଟେ ଦୁଇଟା ଟ୍ୟୁବୱେଲ୍ ଦେଇଛନ୍ତି। ରାଉରକେଲା ପାଖରେ ଥିବା ତିନିଟା ଗାଁ, କେଟାଟୋଲା, ବିଜୁବନ୍ଧ, ଝାରବନ୍ଧ, ମାତ୍ର ଏଇ ତିନୋଟି ଗାଁର ଲୋକମାନେ ନା ତାଙ୍କ ପାଖରେ ଅଛି ନାଇନ୍, ଆହୁରି ଆସୁନାହାନ୍ତି ଏମିତିଆ ରାସ୍ତା ଦେଖିବେ ଡାଡି ହେଲା 14 ପୁର ସେ ରାମ ବନସ୍ତକୁ ଯିବେ, ଘର ମନ ନ କରିବେ, ମୁଁ ଘର କ'ଣ, ମୁଁ ଘରୁ ବାହାରିବି ନାହିଁ, ଏମିତିଆ ଯଦି ରାସ୍ତା ମାରା ଡୋପାଏ ବର୍ଷା ଯଦି ହେଇଯିବ ସେଠି ଓହୋ କି ଅବସ୍ଥା, ଟିକେ ଦେଖୁନାହାନ୍ତି। ଲାଇନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ହେଲେ ଏ ଭାଉଜ ଆହୁରି ଗୋଟେ କଥା କହିଲେଣି ଶୁଣନ୍ତୁ, ଆଉ ଆମର ରାସ୍ତାର ବି ବହୁତ ଅସୁବିଧା ଅଛି, ଆଉ ମାନେ ଚାଲିକିନା ଯାଉଛି, ଏବେ ତ ବର୍ଷା ଶୁଣି ବେଲେ ମାନେ ଆରାମରେ ଯାଉଛୁ, ଆଉ ବର୍ଷା ଦିନ ତ କାଦରେ ଚାଲିକିନା କାଦ ହେଇକିନା ଯିବାକୁ ପଡ଼ୁଛି, ଆଉ ଏଇଠି ଇଲେକ୍ଟ୍ରିନ୍ ହିଁ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବି ଭାରି ଅସୁବିଧା, ଆମର ସେଇଠି 2 କିଲୋମିଟରରେ ଲାଇନ୍ ଅଛି, ସେଇଠି ଆମେ ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ଯାଉଛୁ, ଆଉ କେହି ବି କିଛି ହେଇଗଲେ ଏ ତ ଡେଲିଭରି କେସ୍ ୟା ମାନେ କିଛି ବି ହେଲେ ବି ଆମକୁ ମାନେ ଧରିକିନା ଖଟରେ ବୋହିକିନା ଯିବାକୁ ପଡ଼ୁଛି। ସତ କଥା ଆଜ୍ଞା, ଯଦି ସେ ଗାଁରେ କେବେ କାହାର ପିଲା ଜନ୍ମ କରିବାର ଥିବ କି ତାଙ୍କେ କାହାର ଜ୍ୱର ହେଲା କି କିଅଣ ହେଲା, ତାହେଲେ ତ ସେମାନେ ମଲେ ଆଉ କିଅଣ, ଆଉ ରାତି ଅଧରେ ଯଦି ହେଇଥିବ ଓମ୍ ସୁହା ଜୀବନ ବି ସୁହା, ପଢ଼ିବା ପାଇଁ ବି ଭାରି ଅସୁବିଧା, ଆମର ସେଇଠି 2 କିଲୋମିଟରରେ ଲାଇନ୍ ଅଛି, ସେଇଠି ଆମେ ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ଯାଉଛୁ। ପାଖ ଗାଁରେ ସିନା ମୋବାଇଲ ଚାର୍ଜ କରି ପଳେଇ ଆଉଛନ୍ତି, ହେଲେ ରାତିରେ ଯୋଉ ହାତୀ ଆଉଛି ତାକୁ କୋଉଠି ଚାର୍ଜ କରିବ, ଓ ତାଙ୍କେ ବୋଧେ ଡିବ୍ରି ଦେଖିକି କହିବେ ଯା ଧନ ଯା ଆମ ଗାଁରେ ନାଇଁ ନାଇଁ କାଲି ଆଇବୁ ସକାଳେ ହେଲେ, ହେ ପ୍ରଭୁ। ଯେତେବେଳେ ସରକାର ଆମର କହୁଛନ୍ତି କି
सबु गाँ को पक्का रास्ता पक्का घर बिजुली पानी केते प्रकार योजना मो बोल वसुधा योजना ठू आरंभ कर हरिश्चंद्र योजना पर्यटन योजना नंबे देते लोक मान पाखे गोटे भी पहुँचुनि तार निश्चक उदाहरण हो जगह टी आज्ञा तीन टा गाँव रोक मानी कौन सी प्रकार सुविधा सुजोग ना से पुणी पाख जस्ट दी किलोमीटर अढ़े किलोमीटर पाखे स्मार्ट सिटी पाखे तेल भावतु लोक मैंने उपात अंचल जो मैंने रोचर अवस्था किणटा मात्र होमर से दुई किलोमीटर रे लाइन अच्छे से आम मोबाइल फोबाइल चार्ज करने जाऊ कहीं भी किसी है गले ये तो डेलीवरी केस या माने किसी भी हेले भी आम को माने धरिकिना खटर बोहिकिना जीवाक पड़ू आज्ञा ए सब कथा भितर मूसा गोटे बढ़िया दामिकिया कथा टे कहिचेती सुनना विधायक निदा विष्णु से कौनसी प्रकार काम करू ना एरिया सहित कौन संपर्क ना से सब बड़े एरिया बाहर रोचे इलेक्शन समय जहाँ केवल आसिक लोक भोट नाला लोकों जो साधारण सुविधा अच्छे से कौन सी प्रकार साहय करना हाँ निदा विष्णु ठीक टाइम रे उठी पड़े हेलो ठीक वोट देलो विधायक निदा विष्णु आउ आपण माने भी मु जदी भूल न थाए निजे केबे किछि गुडे टंका पई निजे बिक्री होंतनी जारो रिजल्ट एबे आपण मानको भोगिया को पड़ुछ जो माने भी आपण मानकर अवस्था देखु जदी तांको भी दुख लागुतिबो किंतु ना से मानको लागुछि ना एबे मु कहिला परे जो माने सुनुचंदि से मानको लागुतिबो आपणको परिस्थिति मात्र आपणको सम्मान जणा किंतु अवस्था रे अछन्ति आगु को देखंतु आपण निदा विष्णु चॉइस करचंति कि चळंती विष्णु को चॉइस करचंति विधायक निदा विष्णु सत कथा से कोनोसी प्रकार काम करू नाहांति एरिया सहित कौन संपर्क ना से सब बड़े एरिया बाहर रोचे इलेक्शन समय जहाँ केवल आसिक लोक भोट नाला लोकों जो साधारण सुविधा अच्छे से कौन प्रकार साहय करना मुझे मात्र जल्दी जी पड़ो ना एरिया हाथी आस मत भूसा मारदेव मुझे पड़े।